ନିକଟରେ ଏୟାରପୋର୍ଟଠାରେ ଆକ୍ଟର ବରୁଣ ଧୱନଙ୍କୁ ଅନ୍ଧେରି ଷ୍ଟୁଡିଓଠାରେ ଦେଖିବାକୁ ମିଳିଥିଲା। ସେ ଏକ ବ୍ଲୁ ଟି ସର୍ଟ କାର୍ଗୋ ପ୍ୟାଣ୍ଟସ୍ରେ ନଜର ଆସିଥିଲେ। ତାଙ୍କ ସହ ଅଭିନେତ୍ରୀ ଶ୍ରଦ୍ଧା କପୁରଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ବରୁଣ 2010ର ଡ୍ରାମା ଫିଲ୍ମ ମାଇ ନେମ୍ ଇଜ୍ ଖାନ୍ରେ ଡିରେକ୍ଟର କରଣ ଜୋହରଙ୍କ ଆସିଷ୍ଟାଣ୍ଟ ଭାବେ କାମ କରି ବଲିଉଡ୍ରେ ପାଦ ଦେଇଥିଲେ। ପରେ ସେ 2012ର ଷ୍ଟୁଡେଣ୍ଟ ଅଫ୍ ଦ ଇୟର୍ରେ ସିଦ୍ଧାର୍ଥ ମଲହୋତ୍ରା, ଆଲିଆ ଭଟ୍ଟଙ୍କ ସହ ବଡ଼ପରଦାରେ ନଜର ଆସିଥିଲେ। ଯାହା ତିନି ଜଣଙ୍କର ଡେବ୍ୟୁ ଫିଲ୍ମ ଥିଲା, ଏହାକୁ ଦର୍ଶକ ବେଶ ପସନ୍ଦ ମଧ୍ୟ କରିଥିଲେ ଓ ବକ୍ସ ଅଫିସ୍ ସକ୍ସେସ୍ ହୋଇ 109 କୋଟି ଆୟ କରିଥିଲା ଏବଂ ଏହାସହ ବଲିଉଡ୍କୁ 3ଟି ନବାଗତ କଳାକାର ମିଳିଥିଲେ। ପରେ ବରୁଣଙ୍କ ଅଭିନୟ ଜୀବନ ଖୁବ୍ ମାଇଲେଜ୍ ଧରିଥିଲା। ବରୁଣ 2012ରୁ 2018 ମଧ୍ୟରେ ବହୁ ବକ୍ସ ଅଫିସ୍ ସକ୍ସେସ୍ ଫିଲ୍ମରେ ଅଭିନୟ କରି ନିଜକୁ ବଲିଉଡ୍ର ଏକ ସଫଳ ଅଭିନେତା ଭାବେ ଏଷ୍ଟାବ୍ଲିଶ୍ କରିପାରିଛନ୍ତି। 2014ର ହମ୍ପଟି ଶର୍ମା କି ଦୁଲ୍ହନିଆ ଓ ଦାଭିଡ୍ ଧବନ ଡିରେକ୍ଟେଡ୍ ରୋମାଣ୍ଟିକ୍ କମେଡିଜ୍ ମେ ତେରା ହିରୋରେ ଇଲିଆନା ଡିକ୍ରୁଜ୍ଙ୍କ ସହ ତାଙ୍କର ଅନ୍ସ୍କ୍ରିନ୍ ରୋମାନ୍ସ ଦର୍ଶକଙ୍କୁ ଖୁବ୍ ପସନ୍ଦ ଆସିଥିଲା ଏବଂ ଏହାକୁ ବେଶ୍ କମର୍ସିଆଲ୍ ସକ୍ସେସ୍ ମିଳିଥିଲା। ପରେ 2015ର ଆକ୍ସନ୍ କମେଡିଜ୍ ଦିଲ୍ବାଲେରେ କ୍ରିତି ସାନନ୍ଙ୍କ ସହ ଦେଖିବାକୁ ମିଳିଥିଲା, ଯାହା ହାଇଏଷ୍ଟ ଗ୍ରୋସିଂ ବଲିଉଡ୍ ଫିଲ୍ମ ଭାବେ ଖୁବ୍ ସଫଳତା ହାସଲ କରିଥିଲା। ସେହି ବର୍ଷ ଶ୍ରୀରାମ ରାଘବନ୍ଙ୍କ ନିର୍ଦ୍ଦେଶିତ କ୍ରାଇମ୍ ଥ୍ରୀଲର ଫିଲ୍ମ ବଦଲାପୁରରେ ତାଙ୍କର ପରଫର୍ମାନ୍ସ ପାଇଁ ସେ ବେଷ୍ଟ ଆକ୍ଟର ଭାବେ ଫିଲ୍ମ ଫେୟାର ଆୱାର୍ଡ ତରଫରୁ ନୋମିନେଟ୍ ହୋଇଥିଲେ। ପରେ ରେମୁ ଡିସୁଜାଙ୍କ ନିର୍ଦ୍ଦେଶିତ ଡ୍ୟାନ୍ସ ଫିଲ୍ମ ଏବିସିଡିର ସିକ୍ୱେଲ୍ ଫିଲ୍ମ ଏବିସିଡି 2ରେ ତାଙ୍କର ଡ୍ୟାନ୍ସ ଫର୍ମକୁ ଦର୍ଶକ ଖୁବ୍ ପସନ୍ଦ କରିଥିଲେ। 2016ର ଢିସୁମ୍ ଓ 1997ରେ ଆସିଥିବା ଜୁଡ଼ୁଆର ରିମେକ୍ ଜୁଡ଼ୁଆ 2ରେ ତାଙ୍କର ଡବଲ ରୋଲ୍ ଦେଖିବାକୁ ମିଳିଥିଲା। ପରେ 2018ର ସୁଇ ଧାଗାରେ ତାଙ୍କର ସିରିୟସ୍ କ୍ୟାରେକ୍ଟରରେ ଅଭିନୟ ବେଶ୍ ପ୍ରଶଂସନୀୟ ହୋଇଥିଲା। ଆଗାମୀ ଦିନରେ ବରୁଣଙ୍କର ଯୁଗ ଯୁଗ ଜିଓ, 21, ରଣଭୂମି, ଭେଡ଼ିଆ, ଅରୁଣ କ୍ଷେତ୍ରପାଲ ବାୟୋପିକ୍ ଭଳି ଫିଲ୍ମ ଆସିବାକୁ ଯାଉଛି। ତେବେ ଏଥିରେ ସେ ତାଙ୍କ ଫ୍ୟାନ୍ମାନଙ୍କୁ କ'ଣ ଭେଟିଦେବେ ତାକୁ ଅପେକ୍ଷା।